Welcome to our channel, Online Study Plaza. ଆଜି ଆମେ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଉତ୍ଥାନ ସାହିତ୍ୟ ସ୍ତର 2 ବିଷୟକୁ ଆରମ୍ଭ କରିବା। କାର୍ଯ୍ୟ ଫର୍ଦ୍ଦ 1ରେ ଦିଆଯାଇଛି, ଚିତ୍ର ଦେଖି ନାମ ଗୁଡ଼ିକୁ ସଜାଡ଼ି ଲେଖିବା। କେତେ ଗୁଡ଼ିଏ ଚିତ୍ର ଦେଇଛି ତ, ଚିତ୍ରର ନାମ ଏଠି ଅସଜଡ଼ା ଅବସ୍ଥାରେ ଲେଖାଯାଇଛି, ତାକୁ ଆମେ ସଜାଡ଼ି ଲେଖିବା। ଯେଉଁ ଚିତ୍ରଟି ଦେଖୁଛ, ଏହା କ'ଣ? ଏହା ଏକ ଠେକୁଆ। ଆମେ ଦେଖିଲେ ଆ ଠେ କୁ ଅସଜଡ଼ିକି ଲେଖା ହେଇଛି, ତାକୁ ସଜାଡ଼ିବା, ଠେକୁଆ। ଏହା କ'ଣ? ଛତା, ଛତା। ଆମେ ଏଠାରେ ଲେଖିବା ଛତା। ଏହା କ'ଣ? ସାଇକେଲ, ସାଇକେଲ। ତାପରେ ଆସିଲା ବହି। ହି ବ ଲେଖାଯାଇଛି, ଆମେ ତାକୁ ଲେଖିବା ବହି। ଏଠାରେ ଅଛି ମୂଷା, ଲେଖାଯାଇଛି ସା ମୁ, ଏଠାରେ ହବ ମୂଷା। ଏଇ ଚିତ୍ର ଅଛି ବାଦଲ, ଦ ଲ ବା, ତାକୁ ସଜାଡ଼ିକି ଲେଖିଲେ ହବ ବାଦଲ। ତ ଏଇ ଥିଲା କାର୍ଯ୍ୟ ଫର୍ଦ୍ଦ 1। ତୁମେମାନେ ନିଜ ବହିରେ ପୂରଣ କରିବ। ତୁମ ସାହିତ୍ୟ ଉତ୍ଥାନ ବହିର ସପ୍ତମ ଅଷ୍ଟମ ଶ୍ରେଣୀ ଲେବୁଲ 2 ବହିର କାର୍ଯ୍ୟ ଫର୍ଦ୍ଦ 2କୁ ଦେଖିବା। କାର୍ଯ୍ୟ ଫର୍ଦ୍ଦ 2ରେ ଅନୁଚ୍ଛେଦଟି ପଢ଼ ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଦିନେ ଆଈ ମନ ଊଣା କରି ବସିଥିଲେ। ଅଜା ତାଙ୍କୁ ଋଷି ଦେଇଥିବା ଏକ ମିଠା ଔଷଧ ଦେଲେ। ବୈଠକ ଘର ଚୌକି ଉପରେ ଧୀରେ ବସାଇଲେ। କୃଷକ ବୋହୂଟି ଆସି ତାଙ୍କୁ ଜୁହାର ହେଲା। ତ ଏଇ ଥିଲା ଅନୁଚ୍ଛେଦ। ତୁମେ ଏହାକୁ ତିନି ଚାରିଥର ପଢ଼ିବ। ଅନୁଚ୍ଛେଦଟା ଆଉଥରେ ଦେଖିବା। ଦିନେ ଆଈ ମନ ଊଣା କରି ବସିଥିଲେ। ଅଜା ତାଙ୍କୁ ଋଷି ଦେଇଥିବା ଏକ ମିଠା ଔଷଧ ଦେଲେ। ବୈଠକ ଘର ଚୌକି ଉପରେ ଧୀରେ ବସାଇଲେ। କୃଷକ ବୋହୂଟି ଆସି ତାଙ୍କୁ ଜୁହାର ହେଲା। ଏବେ ପ୍ରଶ୍ନ 1କୁ ଦେଖିବା। ଅନୁଚ୍ଛେଦଟି ଯାହା ପଢ଼ିଲେ, ତା ସମ୍ବନ୍ଧୀୟ କିଛି ପ୍ରଶ୍ନ ଆମେ କରିବା। ଉପର ଅନୁଚ୍ଛେଦରେ ମାତ୍ରା ଥିବା ବିଭିନ୍ନ ଶବ୍ଦକୁ ତଳ କୋଠରୀରେ ଲେଖିବା ଓ ସେହି ମାତ୍ରାରେ ଆଉ କିଛି ଅଧିକ ଶବ୍ଦ ତାହା ସହିତ ଯୋଡ଼ି ଲେଖିବା। ଦେଖ, ପ୍ରଥମେ ଦେଇଛି ଆକାର। ଆମେ ଏହି ଅନୁଚ୍ଛେଦରୁ ଆକାର ଥିବା ଶବ୍ଦକୁ ବାଛିକି ଲେଖିବା। ହର୍ଷେଇକାର ଥିବା ଶବ୍ଦକୁ ବାଛିକି ଲେଖିବ, ଦୀର୍ଘଈକାର ଥିବା ଶବ୍ଦକୁ ବାଛିକି ଲେଖିବ, ହର୍ଷଉକାର ଥିବା ଶବ୍ଦକୁ ବାଛି ଲେଖିବ, ଦୀର୍ଘଉକାର ଥିବା ଶବ୍ଦକୁ ବାଛିକି ଲେଖିବ। ସେହିପରି ରୁ, ଏ, ଐ, ଓ, ଔକାର ଥିବା ଶବ୍ଦକୁ ଆମେ ଏହି ଉପର ଅନୁଚ୍ଛେଦରୁ ଖୋଜିବା, ତାକୁ ଏଠାରେ ଲେଖିବା। ପ୍ରଶ୍ନ ନମ୍ବର 2 ଦେଲା, ଆସ ପଢ଼ିବା ଓ ମାତ୍ରା ଲଗାଇ ଶବ୍ଦ ଗଢ଼ିବା। ଏଇ ପାଖରେ ଶବ୍ଦ ଗୁଡ଼ିକ ଦେଇଛି, ଏଇ ପାଖରେ ମାତ୍ରା ଗୁଡ଼ିକ ଦେଇଛି। କଉ ଆକାର କାଉ, ଧନ ଆକାର ଧାନ, ଶବ ଇକାର ଶିବ, ନଦ ଦୀର୍ଘଈକାର ନଦୀ, ଖର ଉକାର ଖୁର। ସେହିପରି କଳ ଉକାର କୂଳ, ଦୀର୍ଘ କୂଳ, ବକ୍ଷ ରୁକାର ବୃକ୍ଷ, ପଟ ଏକାର ପେଟ, ତଳ ଐକାର ତୈଳ, ଗଡ଼ ଔକାର ଗୋଡ଼, ମନ ଔକାର ମୌନ। ତ ଏହିପରି ପିଲାମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ବହିରେ କରିବ ଏବଂ ସେଗୁଡ଼ିକୁ ସବୁ ପଢ଼ିବ।